ଟିଟିଲାଗଡ଼ ସରକାରୀ ଡାକ୍ତରଖାନା ସାମ୍ନାରେ ଥିବା ଆହାର କେନ୍ଦ୍ର ପରିଦର୍ଶନରେ ଆସିଥିଲେ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜେନ ଏବଂ କିଛି କାଉନସିଲର। ପରିଦର୍ଶନ କରିବା ସମୟରେ ଖାଉଥିବା କିଛି ଲୋକ ପେଟ ପୂରୁନଥିବା ଅଭିଯୋଗ କରିଥିଲେ ମମତା ଜେନଙ୍କୁ। ଏହାପରେ ପରିଦର୍ଶନରେ ଆସିଥିବା ସମସ୍ତ ଅତିଥିବୃନ୍ଦ ଆହାର କେନ୍ଦ୍ରରେ ବସି ଖାଦ୍ୟ ଖାଇଥିଲେ। ଖାଦ୍ୟ ସୁସ୍ୱାଦୁ ଥିବାବେଳେ ଦିଆଯାଉଥିବା ଖାଦ୍ୟର ପରିମାଣ କମ୍ ଦେଉଥିବା ଯୋଗୁଁ ପେଟ ପୂରୁନଥିବା ଅଭିଯୋଗ ହେଉଛି। ସରକାରଙ୍କ ନିୟମ ଅନୁଯାୟୀ ପେଟ ପୂରା ଖାଦ୍ୟ ଦେଲେ ବହୁତ ଅସହାୟ ଲୋକ ଉପକୃତ ହୋଇପାରନ୍ତି ବୋଲି ଅଧ୍ୟକ୍ଷା ଶ୍ରୀମତୀ ଜେନ କହିଛନ୍ତି। ଏହାସହ ସେବା ଯୋଗାଉଥିବା ସଂସ୍ଥା ବା ଗ୍ରୁପ୍ ଏ ଦିଗରେ ଧ୍ୟାନ ଦେବାକୁ ତାଗିଦ କରିଛନ୍ତି। ଏହି ପରିଦର୍ଶନ ସମୟରେ ପୌର ନିର୍ବାହୀ ଅଧିକାରୀ ଶ୍ରୀ ଧରୁଆ ମଧ୍ୟ ଉପସ୍ଥିତ ଥିଲେ। ଆଜି ଆମେ ଆହାର କେନ୍ଦ୍ର ପରିଦର୍ଶନ କରିଥିଲୁ ସମସ୍ତ କାଉନସିଲର ଭାଇ ଭଉଣୀମାନେ ମିଶିକି। ଖାନା ଭଲ ଅଛି କିନ୍ତୁ ଅଭିଯୋଗ ଗୋଟେ ଆସୁଛି 5 ଟଙ୍କାରେ ତାଙ୍କର ପେଟ ନେଇ ପଡ଼ିବା। ତ ଗରିବ ଭାଇ ଭଉଣୀ ଗୋଟେ ଅପେକ୍ଷାରେ ଆସୁଛନ୍। ଆମର ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ କହୁଛନ୍ତି କି ଅନ୍ ଯୋଜନା ଆହାର କେନ୍ଦ୍ରକୁ ଅନ୍ ଯୋଜନାରେ ପରିବର୍ତ୍ତନ ହୋଇଛି, ଯେଉଁଟାକି 5 ଟଙ୍କାରେ ପ୍ରତ୍ୟେକ ଗରିବ ମା ବା ଭାଇ ଭଉଣୀମାନେ ଲାଭ ପାଇବେ କରି। ତ ମୁଇଁ ଯେ ଏଠାରେ ଯେଉଁ ସଂସ୍ଥାଟା ଚଲାଉଛନ୍ ତାଙ୍କୁ ମୁଁ ନିବେଦନ କରୁଛି ଆଗାମୀ ଦିନରେ ସେ 5 ଟଙ୍କାରେ ଭରପେଟ ଖାଇବାକୁ ଦିଅନ୍ତୁ। ସେମାନେ କହୁଛନ୍ ଆମକୁ 5 ଟଙ୍କାରେ ନେଲେ ଖାନା ଖାଇଲେ ପେଟ ନେଇ ପଡ଼ିବା, 10 ଟଙ୍କାରେ ଆମେ କିଣୁଛୁ ଆମର ପେଟ ପୁରୁଛୁ। ତ ବହୁତ ଦୁଃଖ କଥା ତାଙ୍କର ଅଭିଯୋଗ ସେଇଟା। ତ ମୁଇଁ ସେମାନଙ୍କୁ ନିବେଦନ କରୁଛେ ଯେ ସଂସ୍ଥା ଚଲାଉଛନ୍ ସେ 5 ଟଙ୍କାରେ ଭରପେଟ ଖାନା ଦିଅନ୍। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ କୋଶଳ ପ୍ରବାହ।